ଆମେ ଯେତେବେଳେ ରାସ୍ତାରେ ମାଡ଼ ଖାଉଥିବୁ ଆମର ଖୁସୁଖୁରୁକୁ ଆମର ଲୋକମାନେ ସବୁ ଦେଖୁଥିବେ, କିନ୍ତୁ କାହାକୁ ଅଟକେଇବେନି କି ଧରିବେନି। ପ୍ରକୃତରେ ଦିନ ରାତିରେ ମୁଁ ଶୋଇଥିଲା ବେଳେ ମୋ ସ୍ୱାମୀ କହିଲେ ଝାଡ଼ା ଯାଉଛି, କିନ୍ତୁ ସେ ତାଙ୍କର ଝାଡ଼ା ଯିବା ଝାଡ଼ା ଯିବା କହିଲେ ମୋତେ, ମୁଁ ସେଠୁ ଆଉ ଉଠିଲିନି ତ ଉଠିଲିନି ସେ ତାଙ୍କର କବାଟ ଦେଇ ଦେଇକିନା କଲେ ଝାଡ଼ା। ଝାଡ଼ା ଯିବା ବେଳେ ପ୍ରାୟ ଅଧଘଣ୍ଟା କି କେତେ ସମୟ ଭିତରେ, ତାପରେ ତାଙ୍କ ହଠାତ୍ ପାଟିତୁଣ୍ଡ ମୁଁ ଶୁଣିଲି, କିନ୍ତୁ ମୁଁ ଯେତେବେଳେ କବାଟ ଖୋଲିବା ପାଇଁ ଚାହିଁଲି ଦେଖିଲା ବେଳକୁ ବାହାର ପଟୁ କବାଟ ଦିଆହେଇଛି। ମୁଁ ଯେତେ ବଡ଼ ପାଟି କଲି କି ଯାହା କଲି, ସେମାନେ ମୋ କଥା କେହି ଶୁଣିଲେନି କି କବାଟ ଖୋଲିଲେନି। ଆଜ୍ଞା, ଗାଁ ଲୋକମାନେ ମୋତେ ଏଇନା କହୁଛନ୍ତି ଯେ ତା ସ୍ତ୍ରୀ ସବୁ ଜାଣିଛି କି ଭଲ ମନ୍ଦ କରିଛି। ଗାଁ ଲୋକମାନେ ବି ତ ଶୁଣୁଛନ୍ତି, ଆମ ଘରେ ପାଟିତୁଣ୍ଡ ଚିତ୍କାର ଶୁଭୁଥିଲା। ଗାଁ ଲୋକମାନେ ଚାହିଁଥିଲେ ଆମର ଯେଉଁ ରାସ୍ତା ପଟ ଘର, ସେମାନେ ବି ଚାହିଁଥିଲେ ଗାଁ ଲୋକମାନେ ଆମ ଦେଢ଼ୁସୁର ଯାହା ପିଲାମାନଙ୍କୁ ବଞ୍ଚେଇ ପାରିଥାନ୍ତି, କିନ୍ତୁ ସେମାନେ ବି ବଞ୍ଚେଇଲେନି। ଯଦି ଗାଁର ଲୋକମାନେ ଘରକୁ ପଳେଇ ଆସିଥାନ୍ତେ, ମୋ ସ୍ୱାମୀ ଏପରି ଯେଉଁ କାଣ୍ଡ କରୁଥିଲେ ସେ ଯାହା ହେଲେ ବି ରହିଯାଇଥାନ୍ତେ। କିନ୍ତୁ ଗାଁ ଲୋକ, ଆମେ ଯେତେବେଳେ ରାସ୍ତାରେ ମାଡ଼ ଖାଉଥିବୁ ଆମର ଖୁସୁଖୁରୁକୁ ଆମର ଲୋକମାନେ ସବୁ ଦେଖୁଥିବେ, କିନ୍ତୁ କାହାକୁ ଅଟକେଇବେନି କି ଧରିବେନି। ମୋ ଭାଇ ମୁଁ ଯେତେବେଳେ ମାଡ଼ ଖାଉଥିଲି, ମୋ ଭାଇ ଧରିଥିବାରୁ ତାକୁ ମଧ୍ୟ ବାଡ଼େଇକି ଥିଲେ, ଆଉ ମୁନୁରି ନନା ହରିକା ତାକୁ ଅଟକେଇ ଥିବାରୁ ତାଙ୍କ ନାଁରେ ମଧ୍ୟ ମୋ ଯାଆ ଦେଢ଼ୁସୁର କେସ୍ ଦେଇଥିଲେ।